ଏବେ ଏବେ ଆପଣମାନଙ୍କ ପାଇଁ ବଡ଼ ଖବର ଆସୁଛି, ଯାହାକି ସୁନା ରୂପାକୁ ନେଇ। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଦାମ୍ କେତେ ଟଙ୍କା ନୂଆ ରହିଛି, ଏବଂ ତା ସହିତ ସରକାରଙ୍କ କିଛି ଘୋଷଣା, ତେବେ ସବୁ କିଛି ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତାହା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,980 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,950 ଟଙ୍କା ଓ 49,450 ଟଙ୍କା ଛୁଇଁଛି। ତ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ 51,580 ଟଙ୍କା ଓ 50,880 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ଦିଲ୍ଲୀର ଏହି ଦର ଯଥାକ୍ରମେ 54,980 ଟଙ୍କା ଓ 50,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 53,950 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 49,450 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,600 ଟଙ୍କା ଓ 50,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 66,000 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ତ ସେହିପରି ସରକାର କିଛି ଘୋଷଣା କରିଛନ୍ତି, ଯାହାକି ସୁନା ରେଟ୍ 60,000 ଦୀପାବଳି ସୁଦ୍ଧା ପହଞ୍ଚିବ ବୋଲି ଘୋଷଣା କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।